ଆଜିର ଭିଡ଼ିଓକୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଓଡ଼ିଆରେ ଥିବା ପ୍ରତ୍ୟେକ ଅକ୍ଷରରେ ଆକାର ମାତ୍ରା, ହର୍ଷେଇକାର ମାତ୍ରା ଏବଂ ଦୀର୍ଘିକାର ମାତ୍ରାକୁ ଇଂରାଜୀରେ କିପରି ଦିଆଯାଇଥାଏ ସେହି ବିଷୟରେ ଆଲୋଚନା କରିଥିଲେ। ଯଦିଓ ଯେଉଁମାନେ ସେହି ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି କିମ୍ବା ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି, ଅତି ସରଳ, ସୁନ୍ଦର ଏବଂ ସହଜ ଭାବରେ ବୁଝାଇ ଦିଆଯାଇଛି। ଡେସ୍କ୍ରିପସନରେ ସେହି ଭିଡ଼ିଓ ଗୁଡ଼ିକର ଲିଙ୍କ ଦିଆଯାଇଛି, ଆପଣ ଦେଖିପାରିବେ। କିନ୍ତୁ ଠିକ୍ ସେହିପରି ଆଜିର ଭିଡ଼ିଓରେ ଦେଖିବା ଓଡ଼ିଆରେ ଥିବା ପ୍ରତ୍ୟେକ ଅକ୍ଷରରେ ଲାଗିଥିବା ହର୍ଷଉକାର ମାତ୍ରାକୁ ଇଂରାଜୀରେ କିପରି ଦିଆଯାଇଥାଏ କିମ୍ବା ଲେଖାଯାଇଥାଏ ସେଥିପ୍ରତି ଦୃଷ୍ଟି ଦେବା। ସମସ୍ତେ ଜାଣିଛନ୍ତି ଓଡ଼ିଆରେ ହର୍ଷଉକାର ମାତ୍ରାକୁ ପ୍ରତି ଅକ୍ଷର ତଳେ ଏହିପରି ଭାବରେ ଦିଆଯାଇଥାଏ, ନୁହେଁ କି? କିନ୍ତୁ ପିଲାମାନେ ଏହି ହର୍ଷଉକାର ମାତ୍ରାକୁ ଇଂରାଜୀରେ ପ୍ରତି ଅକ୍ଷର ସହିତ ୟୁ ଦିଆଯାଇଥାଏ। ବୁଝିପାରିଲ? ବର୍ତ୍ତମାନ ଏହି ହର୍ଷଉକାର ମାତ୍ରାକୁ ପ୍ରତି ଅକ୍ଷରରେ କିପରି ଇଂରାଜୀରେ ଦିଆଯାଇଥାଏ, ଆସନ୍ତୁ ଗୋଟି ଗୋଟି କରି ଜାଣିବା ଏବଂ ବୁଝିବା। ଯେଉଁମାନେ ନୂଆ କରି ଦେଖୁଥାନ୍ତି ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ତେଣୁ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା କ। ଏହି କ ଅକ୍ଷରରେ ହର୍ଷଉକାର ମାତ୍ରା ଦେଲେ କ'ଣ ପଡ଼ିବା? କରେ ହର୍ଷଉକାର କୁ। କିନ୍ତୁ ଏହି ହର୍ଷଉକାର କୁ ଇଂରାଜୀରେ କେ ଅକ୍ଷର ସହିତ ୟୁ ଯୋଗ କରାଯାଇଥାଏ। ତେଣୁ କେ ୟୁ କୁ ହର୍ଷଉକାରକୁ ପଢ଼ାଯାଏ। ଖରେ ହର୍ଷଉ କୁ ଇଂରାଜୀରେ କେ ଏଚ୍ ଅକ୍ଷର ସହିତ ୟୁ ଯୋଗ କରାଯାଇଥାଏ। ତେଣୁ କେ ଏଚ୍ ୟୁ ଖୁ। ଗରେ ହର୍ଷଉକାର କୁ ଇଂରାଜୀରେ ଲେଖିବା ଜି ୟୁ ଗୁ। ଘରେ ହର୍ଷଉ ଘୁ ପାଇଁ ଇଂରାଜୀରେ ଲେଖାଯାଇଥାଏ ଜି ଏଚ୍ ୟୁ ଘୁ। ଚରେ ହର୍ଷଉ କୁ ଇଂରାଜୀରେ ଲେଖିବା ସି ଏଚ୍ ୟୁ ଚୁ। ଛରେ ହର୍ଷଉ ପାଇଁ ଇଂରାଜୀରେ ହେବ ସି ଏଚ୍ ଏଚ୍ ୟୁ ଛୁ। ବର୍ଗଜରେ ହର୍ଷଉ କୁ ଇଂରାଜୀରେ ଲେଖାଯାଏ ଜେ ୟୁ ଜୁ। ଝରେ ହର୍ଷଉ ଝୁ ପାଇଁ ଇଂରାଜୀରେ ହେବ ଜେ ଏଚ୍ ୟୁ ଝୁ। ଟରେ ହର୍ଷଉ ପାଇଁ ଇଂରାଜୀରେ ହେବ ଟି ୟୁ ଟୁ। ଠରେ ହର୍ଷଉ କୁ ଇଂରାଜୀରେ ଲେଖିବା ଟି ଏଚ୍ ୟୁ ଠୁ। ଡରେ ହର୍ଷଉ କୁ ଲେଖିବା ଇଂରାଜୀରେ ଡି ୟୁ ଡୁ। ଢରେ ହର୍ଷଉ ଢୁ ପାଇଁ ଇଂରାଜୀରେ ହେବ ଡି ଏଚ୍ ୟୁ ଢୁ। ଣରେ ହର୍ଷଉ କୁ ଇଂରାଜୀରେ ଲେଖିବା ଏନ୍ ୟୁ ଣୁ। ତରେ ହର୍ଷଉ କୁ ଇଂରାଜୀରେ ଲେଖାଯାଏ ଟି ୟୁ ତୁ। କିନ୍ତୁ ପିଲାମାନେ ଏହି ଟି ୟୁ କୁ ବି ମଧ୍ୟ ଓଡ଼ିଆରେ କ'ଣ ପଢ଼ୁଥିଲେ? ଟୁ, ନୁହେଁ କି? ଏବେ ଦେଖିବା ଥରେ ହର୍ଷଉ ଇଂରାଜୀରେ ଏହାକୁ ଲେଖାଯାଏ ଟି ଏଚ୍ ୟୁ ଥୁ। ଦରେ ହର୍ଷଉ ପାଇଁ ଇଂରାଜୀରେ ହେବ ଡି ୟୁ ଦୁ। ଧରେ ହର୍ଷଉ କୁ ଇଂରାଜୀରେ ଲେଖାଯାଇଥାଏ ଡି ଏଚ୍ ୟୁ ଧୁ। ନରେ ହର୍ଷଉ ପାଇଁ ହେବ ଇଂରାଜୀରେ ଏନ୍ ୟୁ ନୁ। ପରେ ହର୍ଷଉ କୁ ଇଂରାଜୀରେ ଲେଖିବା ପି ୟୁ ପୁ। ଫରେ ହର୍ଷଉ କୁ ବି ମଧ୍ୟ ଇଂରାଜୀରେ କିପରି ଲେଖାଯାଇଥାଏ? ପି ଏଚ୍ ୟୁ ଫୁ। ଦେଖ ପିଲେ, ଏହି ଫରେ ହର୍ଷଉକାର କୁ ବି ମଧ୍ୟ ଇଂରାଜୀରେ ଏଫ୍ ୟୁ ବୋଲି ଲେଖାଯାଇଥାଏ। କିନ୍ତୁ ମନେ ରଖିବା ଫରେ ହର୍ଷଉକାର କୁ
PHU ଲେଖାଯାଇଥାଏ। ବର ହ୍ରସ୍ୱ ଉ ବୁ ପାଇଁ ଇଂରାଜୀରେ ହେବ BU ବୁ। ଭର ହ୍ରସ୍ୱ ଉ ଭୁ କୁ ଇଂରାଜୀରେ ଲେଖିବା BHU ଭୁ। କିନ୍ତୁ ବେଳେବେଳେ ଏହି ହ୍ରସ୍ୱକାର ଭୁକୁ ଇଂରାଜୀରେ VU ମଧ୍ୟ ଲେଖାଯାଇଥାଏ। କିନ୍ତୁ ସବୁବେଳେ ମନେ ରଖିବା ଭରେ ହ୍ରସ୍ୱ ଉ ଭୁ ପାଇଁ BHU ଲେଖାଯାଇଥାଏ। ଓକେ। ମରେ ହ୍ରସ୍ୱ ଉ ମୁଁ କୁ ଇଂରାଜୀରେ ଲେଖାଯାଏ MU ମୁଁ। ଅନ୍ତଃସ୍ଥରୀ ଜରେ ହ୍ରସ୍ୱ ଉ ଜୁ ପାଇଁ ଇଂରାଜୀରେ ହେବ JU ଜୁ। ପୂର୍ବରୁ ଆମେ ବର୍ଗ ଜରେ ହ୍ରସ୍ୱକାର ଜୁ ମଧ୍ୟ ଇଂରାଜୀରେ କ'ଣ ପଢ଼ିଥିଲେ? JU ନୁହେଁ କି? ରରେ ହ୍ରସ୍ୱ ଉ ରୁ କୁ ଇଂରାଜୀରେ ଲେଖାଯାଏ RU ରୁ। ଳରେ ହ୍ରସ୍ୱକାର ଳୁ ପାଇଁ ଇଂରାଜୀରେ ଲେଖାଯାଇଥାଏ LU ଳୁ। ଯଦି LU ଲେଖିବା ଦ୍ୱାରା ଓଡ଼ିଆରେ ଳୁ ଆସୁନଥାଏ ତେବେ ଆମେ ଇଂରାଜୀରେ LLU କୁ ଲେଖିବା ଦ୍ୱାରା ଳୁ ଆସିଥାଏ। କିନ୍ତୁ ସବୁବେଳେ ମନେ ରଖିବା ଳରେ ହ୍ରସ୍ୱକାର ଳୁ କୁ ଇଂରାଜୀରେ LU ଲେଖାଯାଇଥାଏ। ଠିକ୍ ଅଛି। ଳରେ ହ୍ରସ୍ୱକାର ଲୁ ପାଇଁ ମଧ୍ୟ ଇଂରାଜୀରେ LU ଲେଖାଯାଇଥାଏ। ୟରେ ହ୍ରସ୍ୱକାର ୟୁ କୁ ଇଂରାଜୀରେ ଲେଖାଯାଏ YU ୟୁ। ଦନ୍ତ ସ୍ୱରେ ହ୍ରସ୍ୱକାର ସୁ କୁ ଇଂରାଜୀରେ ଲେଖାଯାଇଥାଏ SU ସୁ। ମୂର୍ଦ୍ଧନି ସ୍ୱରେ ହ୍ରସ୍ୱକାର ସୁ କୁ ବି ମଧ୍ୟ ଇଂରାଜୀରେ ଲେଖାଯାଇଥାଏ SU ସୁ। କିନ୍ତୁ ତାଲବ୍ୟ ସ୍ୱରେ ହ୍ରସ୍ୱକାର ସୁ ପାଇଁ ଇଂରାଜୀରେ ହେବ SHU ସୁ। ହରେ ହ୍ରସ୍ୱକାର ହୁ କୁ ଇଂରାଜୀରେ ଲେଖାଯାଇଥାଏ HU ହୁ। କ୍ଷରେ ହ୍ରସ୍ୱକାର କ୍ଷୁ କୁ ଇଂରାଜୀରେ କିପରି ଲେଖିବା? KSHU କ୍ଷୁ। ଥ୍ୟାଙ୍କ ୟୁ।